ଯେତେବେଳେ ଓଡ଼ିଶାର ଇତିହାସ ସାରା ବିଶ୍ୱ ଜାଣିବ ବା ସାରା ଭାରତର ରାଷ୍ଟ୍ରଭାଷାରେ ପ୍ରକାଶିତ ହେଉଛି, ତା ମଧ୍ୟ ଭାରତର ସୁଯୋଗ୍ୟ ପ୍ରଧାନମନ୍ତ୍ରୀ, ଯେଉଁ ପ୍ରଧାନମନ୍ତ୍ରୀ ସାରା ପୃଥିବୀରେ ଭାରତର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯିଏ ଇତିହାସ ସୃଷ୍ଟି କରିଛନ୍ତି, ତାଙ୍କ ହାତରେ ଇତିହାସ, ଓଡ଼ିଶାର ଇତିହାସ ଉନ୍ମୋଚନ ହବ, ଇଏ ଆଠୁ ବଡ ଗୌରବର କଥା କିଛି ନାହିଁ। ନିଶ୍ଚିତ ପକ୍ଷରେ ଯାଜପୁର ପାଇଁ, ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଗୌରବର କଥା। ଆମ ଇତିହାସ ସାରା ଭାରତ ଜାଣିବ, ସାରା ପୃଥିବୀ ମଧ୍ୟ ଜାଣିବ, ଆଉ ନରେନ୍ଦ୍ର ମୋଦିଙ୍କ ହାତରେ ଯେତେବେଳେ ଉନ୍ମୋଚନ ହେଉଛି, ଏହା ଆଉ ଆମ ପାଇଁ ଦ୍ୱିଗୁଣିତ ହେଇଯାଇଛି। ଏ ଉତ୍ସବ ଆମ ପାଇଁ ଆଉ ଦ୍ୱିଗୁଣିତ ହେଇଯାଇଛି।